ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଜୁହାର। ଯେ ମାସ ମଲେଇ କେନ୍ତା କେନ୍ତା ଅଛନ୍? ଆମ ପାଇଁ ତ ସମସ୍ତେ ଭଲ ଅଛୁ, ଆର୍ ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଇଟା ହେଇଗଲାନ ସକାଳ 6:30, ନାଇଁ 6:30 ନାଇଁ 7 ବାଜିଥିଲାନ। ଆମେ ତ 7 ବଜେ ତ ଆଜି ଶୁଇଦେନୁ, ଉଠିବିନି। ତ ମନାନି ମାନେ ଫୋନ୍ କଲେ ଯାଉଛୁ ବୋଲିକିନା, ତ ଆମେ ଉଠିକିନା ଇଟା ମୁଇଁ ଘରଦ୍ୱାର ଟିକେ ବନ୍ଧେଇ ପକେଇଛେ। ଆଉ ନିକେ ମନାନି ଆଜି ଆସ୍ବା। ତ ଜିତାର ତାର ଆର ଦିନର ଭିଡ଼ିଓ ଏଇଟା, ତ ମୁଇଁ ତ ଜିତାନି କରି ମନାନି କଲା, ତ ସେ ଉତରେଇ ଆସ୍ବା ବାବୁକେ। ତ ମୁଇଁ ତ ନି କରା କେବେ ବି। ତ ରବିବାର ଥିଲା ବେଲେ ଆମେ ଟିକେ ଶୁଇପନୁ, ଆଉ 7 ବାଜିଗଲା। ଆଉ ଏଇଟା ଦେଖୁନ୍, ମୋ ନାନୀ ମାନେ ବି ପଲେଇ ଆସିଲେ, ଯେନ୍ତା ଲେଖା ଭିଡ଼ିଓ ବନଉଛେ ଇଆଡ଼େ ନାନୀ ମାନେ ବି ଆସୁଛନ୍ ଦେଖୁନ୍। ତ ମୋ ନାନୀ ସବୁ ବର୍ଷ କର୍ସି, ସେ ପୁଅ ଜିତା କର୍ସି, ଭେ ଜିତା କର୍ସି, ମୁଇଁ ତ ନି କରା କିଛି, ମୁଇଁ ରହିନି ପାରେ କିନି। ଅସଲ କଥା ହେଲା ସେଟା, ତ ଭେଜିତା କଲେ ବି ଜଣେ କଲା ଲାଗି ଦୁଇଜଣ କର୍ବାର୍ ପଡ଼୍ବା। ହେଥିର୍ଲାଗି ମୋ ନାନୀ ବସି, ମୁଇଁ ଏକଲା କର୍ସି ନା, ତୁ ରହିନି ପାରୁ, ତୁଇ ନି କର୍ନ ବୋଲ୍ସି ଆର୍ କହେସି। ଆର୍ ସେ ଭେଜିତା ବି କର୍ସି, ଆର୍ ପୁଅଜିତା ବି କର୍ସି। ଆରୁ ପୁଅଜିତା ତ ଗୁଟେ କଲା ଲାଗି ଏକା ଦୁଇଜଣ କର୍ମୁ, ତ ସେ ବୋଲ୍ସି ମୁଇଁ କରି ପକାସି, ତୁଇ କେତେ କର୍ବୁ, ରହି ତ ନେଇ ପାରୁ ବୋଲିକିନା କହେସି। ତ ଆମର ଦୁଇ ବହନୀ ଗୁଟେ ବାବୁ ଜିନ୍ଟା ଯେ, ତ ସେ ତା ଲାଗି କର୍ସି। ତ ସେ ଜଣେ କଲେ ଯେନ୍ଟା, ଦୁଇଜଣ କଲେ ସେଇଟା ବୋଲିକିନା ଆମେ ଜଣେ କର୍ସୁଁ। ତ ଏଇଟା ଆମେ ଯେଇନି ପାରିଲୁ ଆସ ବୋଲିକିନା କହୁଥିଲା, ତ ଆମେ ଯେଇନି ପାରିଲୁ ବୋଲେ ତାମାନେ ଆସିଛେ। ପୂଜା କରି ସାରିଲା ତାର ଆର ଦିନେ ଆରୁ ଏଇଟା ବାବୁକେ ଜିତା ଉତରାବାର୍ ଲାଗି, ଆରୁ ନିନି ମାନକେ ବି। ତ ଏଇଟା ଦେଖୁନ୍ ଆସିଲେ କିନି, ବାଟେ କଥାବାର୍ତ୍ତା ଚାଲିଛେ ନାନୀ ସାଙ୍ଗେ। ଆଉ ନିକେ ଆମ୍କେ ଆସ ଆସ ବୋଲିକିନା କହୁଥିଲେ, ତ ଛୁଆମାନଙ୍କର ଏକ୍ଜାମ୍ ବି ଥିଲା, ତ ମୁଁ ହେଥିର୍ଲାଗି ଏକା ନେଇ ଯାଇ। ଆଉ ଫିର୍ କେତେ ଯାଉଥିବ ଆଉଥିବ, ଛୁଆମାନଙ୍କର ସ୍କୁଲ ବନ୍ଦ ହେଇଯାଏସି, ତ ସେଥିଲାଗି ନିଜେ ଇନ ତାମାନେ ଆସିଛେ ଏଇଟା। ତ ମୁଇଁ ତ ଇଚ୍ଛା ନ ହସ୍ପିଟାଲ ବି ଯିବାର ଥିଲା ମୋତେ, ତ ନାନୀ ଆସିକିନା ସବକେ ଉତରେ ଉତରା ସାରିଲା ପରେ ମୁଇଁ ହସ୍ପିଟାଲ ଯିମି। ତ ଭିଡ଼ିଓ କି ଲାଷ୍ଟ ତକ୍ ଦେଖୁନ୍, ଆଉ ଭଲ ଲାଗ୍ବା ବେଲେ ଲାଇକ୍ ସେୟାର କମେଣ୍ଟ କରିବାକେ ନି ଭୁଲିବେ। ଆଉ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଭିଡ଼ିଓ କି କଣ୍ଟିନ୍ୟୁ କରିବେ, ଲାଷ୍ଟ ପ୍ରତି ସ୍କିପ୍ କରିକି ନାନି ଦେଖିବେ। ଆର୍ ଏଇଟା ଦେଖୁନ୍, ଆମର ମୁଇଁ ସବୁ ଛୁଆମାନଙ୍କେ ଗୁଧେଇ ଦେଇଥିଲି ନ ଆକ୍ଚୁଆଲି ସକାଳୁ, ସେମାନଙ୍କେ ଉତରେ ହେବେ ବୋଲିକିନା। ଆଉ ଏଇଟା ସବକି ଟିକେ ରାପି ରୂପା ଦଉଛେ। ଆର୍ ବାବୁ କିନି ଏଇଟା ତାର ଡ୍ରେସ୍ ଚେଞ୍ଜ କରିବା, ଯେନ୍ଟାକି ମୋ ନାନୀ ଆଣିଦେଇଥିଲା, ତ ସେଇଟା ଲଗାବାର୍ ଲାଗି ଏଇଟା ତ ଏଇଟା ଦେଖୁନ୍, ମୋର ବାପା ଗଲା ଆସୁଛନ୍ ହସ୍ପିଟାଲ ଯିବାକେ। ଆମେ ସବୁ ମୋର ବାପା, ମୁଇଁ ଆରୁ ମୋର ହଜବେଣ୍ଡ କିନା ଯିମୁ ହସ୍ପିଟାଲ। ତ ମୋର ବାପା ବେଲପଡ଼ାରେ ଦେଖେଇମି ବୋଲିକିନା କହୁଥିଲେ, ତ ଆମେ ଯୋଉ ବୋଲିକିନା କହିନୁ, ତ ସେମାନେ ବି ଆମର ସାଙ୍ଗେ ଯିମୁ ସବୁ। ତ ଦେଖୁନ୍ ଆମ ଘରେ କେତେ ଲୋକ ଅଛନ୍, ଯାର ପୁରା ହାଉସଫୁଲ୍ ଗଲନ। ଆଉ ଯିଏ ଯିଏ ଯାର କବାର ସେ କରୁଛି, ଆର୍ ବାବୁ ତ ଉଣ୍ଡୁଛି ସେ। ତ ଏଇଟା ଦେଖୁନ୍, ବାବୁକେ ସେ ଜିତା ଉତରୁଛି କିନି, ତ ସେତାକି କାନ୍ଦି ଲାଗୁଛି, ତ ସେ ସବୁ ପୂଜା ପେଟରେ ଏକା ହେନ୍ତା କର୍ସି। ରାକ୍ଷୀ ବେଲ୍କେ ବି କାନ୍ଦଲା,
ରାକ୍ଷୀ ବନ୍ଧେଇ ହେଲାନି ଭଲକିନା। ଆଉ ଏଇଟା ଦେଖୁନ୍ ଜିନ୍ତାରେ ବି ଏନ୍ତା କରୁଛି, ତ ତାହାକେ ପୁରା ଡର୍ ଲାଗ୍ସି କାନ୍ଥି ଲାଗି, ଯେ କିଏ ଆଣୁ ସେ ମୋତେ ଡର୍ ଲାଗ୍ସି ଡର୍ ଲାଗ୍ସି ବୋଲିକି ନା, ଖାଲି କାନ୍ଦବାରଟା ନ ତାର ଠାନେ ତ କାନ୍ଦୁଛି ଦେଖୁନ୍। ସେ ତାକେ କେତେ ଡର୍ ଲାଗୁଛି ଯେ ଦେଖ, ତ କାଣା କେତେ ଗଲା କିଲି ଯୁଛି। ତ ବୟସ ଦେଲା ଠାନେ ନିକେ ମୋ ନାନୀ ସାଙ୍ଗେ ଅଛୁଁ, ତ ଇଆଡ଼ୁ ସିଆଡ଼ୁ ପଦେ ପଦେ ବାହାରୁଛି। ଇଆଡ଼େ ଦେଖୁନ୍ ଗୋଟେ ଗୋଟେ କିନା ଉତରେ ହେବେ, ଗୋର୍ଦ୍ଧି ହେବେ। ତ ମୋର ବାପା ବି ଆସିଛନ୍, ତ ମୋର ବାପା ବି ଜିତା ବାନ୍ଧବେ, ମୋ ନାନୀ ବାନ୍ଧବା କହନ। ତ ସମସ୍ତେ ତ ଟିକେ ଟିକେ ପିନ୍ଧାପିନ୍ଧି ହେସନ୍ ନା କେଁ, ନା ତ ସେଟା। ଆରୁ ମୁଇଁ ତ କରେନି କେବେ, ଯେ ମୁଇଁ ଜାଣିନି ଭଲକିନା ନାନୀ କରସି ସବୁ ପୂଜା ପାଠ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆର୍ ମୁଇଁକିନି ଭଏସ୍ ଓଭର୍ ନେଇକି ଭଲକିନା ଦେବାନି, ମୋତେ ଭନି ଲାଗ୍ବାର୍ ଯେ। ତ ଯେନ୍ଟା ଦେଇଛେଁ ଦେଇଛେଁ, ତ ଆପଣମାନେ ଟିକେ ଦେଖିଦଉନ୍ ଲାଷ୍ଟ ତକ୍, ଭଲ ଲାଗ୍ବା ବେଲେ ଲାଇକ୍ ସେୟାର୍ କମେଣ୍ଟ କର୍ବାକେ ନି ଭୁଲ୍ବେ। ତ ଚାଲୁନ୍ ଫେର୍ ମୁଇଁ ଆଗ୍କେ କାଁ କାଣା କରିଛେଁ ଯେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।